କମିଶନର ଚିହ୍ନିନ ତୁମେ, ତୁମେ ନୂଆ ଆଇଛ, ଗୋବର ବଳି ଦେବି ମୁହଁରେ ପାଟିରେ ପୁରେଇଦେବି। ତୁମେ ଯେଉଁ ଭଳିଆ ଦଳୀୟ କାମ ବତଳ ପରେ 50-55 ବର୍ଷର ବିଧାୟକ ମୁଁ, ଜଟଣୀ ବ୍ଲକ, ଖୋର୍ଦ୍ଧା ବ୍ଲକ, ଜଟଣୀ ମ୍ୟୁନିସିପାଲିଟି, ଭୁବନେଶ୍ୱର ବ୍ଲକ, ମୁଁ କେବେ ଆଜି ମଧ୍ୟ ମିଟିଂ ଆଟେଣ୍ଡ କରିନି। କାହିଁକି ନା ସରପଞ୍ଚ ସମିତି ମେମ୍ବର, କାଉନସିଲର, କର୍ପୋରେଟର ମାନେ ତାଙ୍କର କରନ୍ତୁ, ମୁଁ ସେଥିରେ କେବେ ଭସ୍ତ କରୁନି, ମିଟିଂ ବି ଯାଏନି। ଭୁବନେଶ୍ୱର ମିଟିଂର ମୁଁ ମେମ୍ବର, କେଡ଼େ ତେଲିଆ ଇଏ କମିଶନର, ମୁଁ ଭାବିଥିଲି କମିଶନରଟା କାମୁକା ଲୋକ, ହା ଅରେ ଏଡ଼େ ତେଲିଆ। ହଏ ନବୀନ ବାବୁ, କ'ଣ ତୁମେ ଶାସନ ହଏ, ଏ ପାଣ୍ଡିଆନ ଚିଫ୍ ସେକ୍ରେଟେରୀ କି ଶାସନ ଇଏ, ଏ ପାଣ୍ଡିଆନ କ'ଣ ତୁମେ ସୁପରଭିଜନ କରୁଛ, ଏ କାହାର କାଲି ସ୍ୱାୟତ୍ତ ଶାସନ। ଚାରିଜଣ ଏମ୍ଏଲ୍ ହେଉଛନ୍ତି ଭୁବନେଶ୍ୱର କର୍ପୋରେସନର, ଏକାମ୍ର ମଧ୍ୟମ, ଉତ୍ତର ଜଟଣୀ। ଏ ଚାରିଦିନ ତଳେ ବ୍ଲକ ପଟା ଦେଲେ, ମିଛ ପଟା ଚିହ୍ନ, ସେଥର ଏମ୍ଏଲ୍କୁ ଡକରା ନାହିଁ, ଜଟଣୀ ଏମ୍ଏଲ୍କୁ ସେ ତିନି ଜଣ ଏମ୍ଏଲ୍କୁ ନେଇ ବାଟିଲେ, କାଲି ସ୍ୱାୟତ୍ତ ଶାସନ। ଏ ଏଡ଼େ ତେଲିଆ କମିଶନର ତୁମେ, ମୁଁ ଭାବିଥିଲି ତୁମେ ଗୋଟେ ଦକ୍ଷ ଲୋକ, ଭଲ ଲୋକ, ତୁମେ ଆମକୁ ଯେମିତି ଅପଦସ୍ଥ କରୁଛ ଆମ ଭୋଟର ଭାଇ ଭଉଣୀମାନଙ୍କ ଆଗରେ, ଆମକୁ ସ୍ୱାୟତ୍ତ ଶାସନକୁ ନ ଡାକି ସେଇ ତିନି ଏମ୍ଏଲ୍କୁ ଡାକିଛ ତୁମର ବିଜେଡ଼ି, ଆମେ କଂଗ୍ରେସ ବୋଲି ଡାକିଲନି। କମିଶନର ଚିହ୍ନିନ ତୁମେ, ତୁମେ ନୂଆ ଆଇଛ, ଗୋବର ବଳି ଦେବି ମୁହଁରେ ପାଟିରେ ପୁରେଇଦେବି। ତୁମେ ଯେଉଁ ଭଳିଆ ଦଳୀୟ କାମ ବତଳ ଉପରେ କରୁଛ, ମୁଁ ଯାଏନି, ମୁଁ ଜଟଣୀ ମ୍ୟୁନିସିପାଲିଟି ମିଟିଂ କେବେ ଯାଇନି, ଜଟଣୀ ବ୍ଲକ ମିଟିଂ ଯାଇନି, ଭୁବନେଶ୍ୱର ବ୍ଲକ ମିଟିଂ କେବେ ଯାଇନି, ଖୋର୍ଦ୍ଧା ବ୍ଲକ ମିଟିଂ ଯାଇନି। ମୁଁ ସରପଞ୍ଚ ସମିତି ମେମ୍ବର, କର୍ପୋରେଟର, କାଉନସିଲର୍ମାନଙ୍କୁ ପୁରି ଦିଏ, ହାଣ୍ଡି ଦିଏ, କେବଳ ଲାଗି ପଡ଼ି ସରକାରରୁ ଟଙ୍କା ନିଏ, ଗାଁ ଗହଳିରେ କାମ ହେବ, ମ୍ୟୁନିସିପାଲିଟି ଜଟଣୀ ଭୁବନେଶ୍ୱରରେ କାମ ହେବ। ଆଉ ତୁମେ ଗୋଟେ କାଲି ସ୍ୱାୟତ୍ତ ଶାସନ ଆମର ନାଁ ନାହିଁ, ତୁମ ଫାଦର୍ସ ପ୍ରପର୍ଟି, ତୁମ ଜେଜିଙ୍କର, ଆମେ ସେ ବର୍ଷକୁ 3.5 ଲକ୍ଷ ଟଙ୍କା ଟ୍ୟାକ୍ସ ଦେଉଛି, ମୁଁ ମ୍ୟୁନିସିପାଲିଟି ହୋଲ୍ଡିଂ ଟ୍ୟାକ୍ସ ଦେଉଛି 3.5 ଲକ୍ଷ। କେତେଜଣ ବେନିଫିସରି ଅଛନ୍ତି ପାଇଁ 3.5 ଲକ୍ଷ ଟଙ୍କା ଦେବା ବାଲା, ତୁମେ ଆମକୁ କାଟି ଯାଇଛ। ବି କେୟାରଫୁଲ କମିଶନର, ତୋ ଅଙ୍ଗ ଝାଡ଼ିଦେବି, ମୁହଁରେ ଗୋବର ଗୁହ ବୋଳିଦେବି ଯଦି ଏଭଳିଆ ଭୁଲ ଆଉ କେବେ କର, ଆଇନ ହାତକୁ ନେବି। ଯେହେତୁ ମୋ ଭୋଟର ଭାଇ ଭଉଣୀମାନଙ୍କ ଆଗରେ ଆମକୁ ତୁମେ ଅପମାନ କରୁଛ, ଆମେ ତାଙ୍କରି ଆଗରେ, ଜନସାଧାରଣଙ୍କ ଆଗରେ ତୁମକୁ ଅପଦସ୍ଥ କରିବୁ। ବି କେୟାରଫୁଲ, ଦିସ୍ ଇଜ୍ ଦି ଲାଷ୍ଟ ୱାର୍ଣ୍ଣିଂ।